ବାହାର ନାହିଁ, ନଗର ନାହିଁ, କକ୍ଷ ନାହିଁ, ଗୃହ ନାହିଁ, ମନ୍ଦିର ନାହିଁ, ଦେଉଳ ବି ନାହିଁ। ଏସବୁ ଯାକ ତୋଳ ଗୋଟିଏ ଜିନିଷ ହୁଏ। ତେଣୁକରି ଗୋଟେ ମନ୍ଦିର ତୋଳିପାରିବ। ମୋର ଟିକେ କାମ ଅଛି। ମଥୁରା ବିଧାନୀ ଡାକିବୁ, ମହାମେଘର ମନ୍ଦିର ତୁଳନା କରିବୁ। ଭଲ ସିଂହ ଦିଟା ବସୁ କଳାକୁ କରି ପଥର ସୁନ୍ଦର ବସିବାନି। ତାକୁ ଲୋକ ଦରକାର, ଲୋକ ଆଣିବାକୁ ପଡିବ। ଆଉ ଏଠି ଏଠି ଦେଖେ, ଏ ଯୋଉ ଧଳା ଧଳା ପକେଇ ମୁଣ୍ଡରେ ସଂକ୍ରାନ୍ତି ପିଲାଟା ତା ବୋଉକୁ ଯଦି କହିଦେବ, ତା ମାଉସୀ, ତା ଖୁଡି, ତା ବଡମା ସବୁ ତାକୁ ପଳେଇବେ। ତାଙ୍କ ଘରୁ ଯିବୁ, କହିବା ମୁଁ ସାବାର କରିଛି, ମହାମେଘର ଅର୍ଡର ହେଇଛି, ଆଉ ତମ ଘର ଦିଆ ଗଛ ଚଲେନି ମୋ ଆଇ ହେବେ ମାମୁଁ ଆଇକି ଖାଇକି ସବୁ ଡାକି ଦେଇକି ମାମୁଁ ଯାଉଛ ଚାରି ପାଞ୍ଚ ଜଣ ଧରି ଆସିବ ତାପରେ ଜର କେତିକି ଅଛି ମାପୁଛନ୍ତି। ମୁଁ ବୈଧ କାମ କରୁଛୁ, ତମେ ଜାଣିଛ? ଆମର ମନ୍ଦିରଟା ଲିପିଦେବ। हाँ सागर लिपि हो आगे तो लाना पड़ा मैंने लिपले केतना रहो क्या मोले सब दबा हो घंटे समय भले ना दाओ घंटा दबा आए पैसा वाला छिड़ाई छी उठना करे चकी पैसा ना हां उठना करे चकी बराबर मो सते आने ना तो समय मते खाली कहला साबार तम जोना लिपु मत काय 100 टाका दियो हां 100 टाका देली कहला रछि म स्त्री जो जोना लिपु मन केते टाका बरसे तुम घंटा के जाओ तो दियो घंटा जाओ घंटा जा दो तो दिया हां घंटा ना छिड़ी देछि एता को सारा दे देबे ना ले लेला ना हां सेरा मत खाना
असं भला अच्छा गणपतीला पक्ष का बोला ना कानूनी नहीं था नाही आपण पळूची आपण ठरवली हा ଆମେ ଯଦି ହେଉଛୁ ତମେ ଯଦି ଚିତାପେଟ କରିବ ଗୋଟେ ତଳେ ପଡିବନି ବୁଝିଲା ସେଥିପାଇଁ ଆଉ ଲାଗନ ମୁଁ ଆଏ ମେଡିସିନ ଦେବି ନହେଲେ ହଁ ହେଲେ ମାଛ ଖର୍ଚ୍ଚ ଖର୍ଚ୍ଚ ହେଲା ଆରେ ଇଏ ଭଲ ଚାଣ ଟିକେ ସାଥେ ଦିଏ ମୋର ବିଲ କାମ ଅଛି ନା ମାଷ୍ଟର ସମସ୍ତେ କାମ ଦେଇ କଲେ ବିଲ କାମ ଅଛି पूरा पूरी सुने पानी क्या बाप सब ओके ना
ଗାଡ଼ି ପଳେଇଲା